ଝିଅ ଅଲରେଡି କନ୍ୟାଦାନ କରିଦେଲେ, ମୁଁ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁରଙ୍କର ପ୍ରପର୍ଟି, ସେମାନେ ମୋର ସବୁ ଦାୟିତ୍ୱ ନେବା କଥା। ତାପରେ ବି ଗୋଟେ ଝିଅ ଯଦି ବାହା ହେଇକି ବି ଯାଉଛି, ଆଗକୁ ବି ଯଦି ପଢ଼ିବାକୁ ଚାହୁଁଛି, ସେଇ ଜାଗାରେ ଶାଶୁ ଶ୍ୱଶୁର ମାନେ ପଢ଼ାନ୍ତି, ବାପା ମା ପଇସା ଖର୍ଚ୍ଚ କରିକି ତାପରେ ଆଉ ପଢ଼ାନ୍ତିନି ତାକୁ। ଯୋଉମାନେ ମୋତେ ଦୋଷୀ ବୋଲି କହୁଛ, ଦମ ଅଛି ଯଦି ମୋତେ ଆରେଷ୍ଟ କରିକି ଦେଖାଅ, ଦେଖାଯାଉ। ଏବେ ତ ସୁପ୍ରିମକୋର୍ଟରେ କେସ୍ କରିଛ ନା, CBI ଆସିବେ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ଦମ ଅଛି ମୋତେ ଆରେଷ୍ଟ କରିକି ଦେଖାଅ, କାଲି ବି କହିଥିଲି ଏବେ ବି କହୁଛି, ଦମ ଅଛି ଯଦି କିଏ ବିଦ୍ୟାଶ୍ରୀକୁ ହାତକଡ଼ି ପକେଇବାର ଅଛି ପକାଅ, କେହି ବି ପାରିବନି। ଆପଣ ଯଦି କହୁଛନ୍ତି ବିଦ୍ୟାଶ୍ରୀ ଦୋଷୀ, ତାହେଲେ ମୋତେ ଆରେଷ୍ଟ କରିକି ନିଅନ୍ତୁ। ଆଉ ଯେଉଁ କହୁଛନ୍ତି ଓଡ଼ିଶା ସାରା ଲୋକ ଦୋଷୀ ଭାବୁଛନ୍ତି, ଓଡ଼ିଶା ସାରା ଲୋକଙ୍କୁ ସମୟ ଆସିଲେ ନିଜେ ବୁଝେଇଦେବ। ଠିକ୍ ଅଛି, ବିଦ୍ୟାଶ୍ରୀ ଆଉ ଲଢ଼ିବନି, ଆପଣମାନେ ଲଢ଼ିକି ନ୍ୟାୟ ଦେବେ ତ ମୁଁ ବି ଦେଖୁଛି। ଅନ୍ୟାୟରେ ଥାଇକି କେହି କେବେ ନ୍ୟାୟ କରିପାରେନି। ଆଜି ଆଦିତ୍ୟ ଦାସର ନ୍ୟାୟ ପାଇଁକି ଲଢ଼ୁଛନ୍ତି ତ, ଏଇଠି ଅନ୍ୟାୟ କରିକି ଆଜି ଆ ଗୋଡ଼ ଟାଣେ, କାଲି ତା ଗୋଡ଼ ଟାଣେ, ଆଜି ଆକୁ କ୍ରିଟିସାଇଜ୍ କର, କାଲି ତାକୁ ତାତ୍ସଲ୍ୟ କର, ଆଜି ଏମିତି ଏମିତି ଫେସବୁକ୍ରେ ସବୁ କମେଣ୍ଟ କରିକି ଅସଭ୍ୟ ପୋଷ୍ଟ କର, ଏଇ ଏଇସବୁ କ'ଣ ଅନ୍ୟାୟରେ ଯାଉନି? ଦିଅ, ମୁଁ ବି ଦେଖିଲି କିଏ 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 ସବୁ ମୋ ସ୍ୱାମୀଙ୍କୁ ନ୍ୟାୟ ଦେଉଛ, କେଉଁ ଭଳିଆ ଲଢ଼ଉଛ। ଆଜିଠୁ ପୁରା ଦମର ସହିତ ଲଢ଼, ବିଦ୍ୟାଶ୍ରୀ ଆଉ କେଉଁଥିରେ ଯିବନି, ବିଦ୍ୟାଶ୍ରୀ କେଉଁଥିରେ ଇଣ୍ଟରଫିୟର କରିବନି।